କିଛି ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ଟଙ୍କା ପଇସା ନାହିଁ କି କୌଣସି କାମ ନାହିଁ, ତାଙ୍କର ଏଇ ଅବସ୍ଥା ପାଇଁ ସେ ତାଙ୍କର ପିତାମାତାକୁ ଦାୟୀ କରନ୍ତି। ତାଙ୍କର ଯାହା ବି ଏଇ ଅବସ୍ଥା, ସେ ଭାବନ୍ତି ଏଇ ପିତାମାତାଙ୍କ ଯୋଗୁଁ ହେଇଛି। ତେଣୁ ସେମାନେ କୁହନ୍ତି, ଏଇଭଳି ପିତାମାତାଙ୍କ ପାଖରେ ଜନ୍ମ ହୋଇକି ମୋର ଭୁଲ ହୋଇଯାଇଛି, ଭଗବାନ, ମୋର ଭାଗ୍ୟ ଖରାପ, ଯାହାକି ମୋତେ ଏଭଳି ଘରେ ଜନ୍ମ ଦେଇଛନ୍ତି। ଭାଗ୍ୟ ଉପରେ ନିର୍ଭର କରି ନିକମା ହୋଇ ବସି ରହିଲେ କିଛି ଲାଭ ନାହିଁ କି ପିତାମାତାଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। ଯେପରି ପେଚାକୁ ଦିନରେ ଦେଖା ନ ଗଲେ ଏଥିରେ ସୂର୍ଯ୍ୟର ବା କ'ଣ ଦୋଷ? ଯଦି କୌଣସି ଗଛରେ ଫୁଲ, ଫଳ, ପତ୍ର ନ ଆସେ, ତେବେ ବସନ୍ତର କ'ଣ ଦୋଷ? ଠିକ୍ ସେହିପରି ଯଦି ଆମେମାନେ କିଛି କରିପାରୁନେ, ତେବେ ବାପା ମାଆଙ୍କର କ'ଣ ଦୋଷ? ବାପା ମା ଛୋଟରୁ ବଡ଼ କରି ପାଳି ପୋଷି ଆମକୁ ସଂସାରରେ ଚାଲିବା ଶିଖେଇଛନ୍ତି, ସମାଜରେ ବଞ୍ଚିବା ଶିଖେଇଛନ୍ତି, ଆମେ କିପରି ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର ଦେଖେଇ କଥାବାର୍ତ୍ତା କରିବା ସେଇଟା ଶିଖେଇଛନ୍ତି। ଭଗବାନ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି, ଦୋଷ କାହାରି ନୁହଁ। ନିଜ ଦୋଷକୁ ନିଜେ ସ୍ୱୀକାର କରି ଜାଣିଲେ ଆମେ ବହୁତ କିଛି କରିପାରିବା।